2019 ମସିହାରେ ମହାବାତ୍ୟା ଫନି ଦ୍ୱାରା ଧ୍ୱଂସ ବିଧ୍ୱଂସ୍ତ ହୋଇଥିଲା ପୁରୀ ଜିଲ୍ଲା। ଏଥିରେ ସହାୟତା ପାଇଁ କେନ୍ଦ୍ରଠୁ ରାଜ୍ୟ ସରକାର ଅନେକ ଅନୁଦାନ ପଠାଇଥିଲେ ଏବଂ ସହାୟତା ବଣ୍ଟନ ପାଇଁ ବାରମ୍ବାର ତଦନ୍ତ କରାଗଲା, କିନ୍ତୁ ତଦନ୍ତ ଭିତରେ ବାରମ୍ବାର ଅଭିଯୋଗ ଆସିଲା, ବାରମ୍ବାର ପ୍ରତିବାଦ କରାଗଲା କି ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ହୋଇଛି ବା ଅନିୟମିତତା ହୋଇଛି, ଯାହାଫଳରେ ଅଯୋଗ୍ୟମାନେ ସହାୟତା ହାତରେ ନେଇଛନ୍ତି, ଅପରପକ୍ଷରେ ଯୋଗ୍ୟମାନେ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଥିଲା। କିନ୍ତୁ ଏବେ ଅଭିଯୋଗର ଯଥାର୍ଥ ରହିଥିବା ଲେଖାଯୋଖା ପ୍ରମାଣ ଲାଗିଛି ଅର୍ଗସ ହାତରେ। ଦେଖନ୍ତୁ ଏହି ରିପୋର୍ଟ। ପୁରୀ ବ୍ରହ୍ମଗିରି ବ୍ଲକ ଭୁବନପୁର ପଞ୍ଚାୟତରେ ଫନି ସହାୟତା ରାଶିକୁ ନେଇ ଅବହେଳା ଅଭିଯୋଗ। ଏ ହେଉଛନ୍ତି ଭୁବନପୁର ପଞ୍ଚାୟତର ଦନେପୁର ଗାଁର ଜ୍ୟୋତ୍ସ୍ନା ରାଣୀ ପଲାଇ। ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ରୋଗିଣା ସ୍ୱାମୀକୁ ନେଇ ଦୀର୍ଘ ଏକ ବର୍ଷ ହେବ ପଲିଥିନ ଛପର ଘରେ ରହୁଥିଲେ। ବାରମ୍ବାର ସହାୟତା ପାଇଁ ନେହୁରା ହେବା ପରେ ବି ତହସିଲ ପକ୍ଷରୁ ଜ୍ୟୋତ୍ସ୍ନାଙ୍କୁ ଏଯାଏ ମିଳିଲାନି ସହାୟତା ରାଶି। ତିନି ବଖରା ଘର ଭାଙ୍ଗି ଯାଇଥିଲା, ମୁଁ ଦୁଇ ଚାରିଥର ଧାଇଁ ଧାଇଁକିରି ହତାଶ ବ୍ଲକ ଠେଇକି କହିଲେ ପଇସା ହେଇଛି ରେ ଆଉ ତମେ ଯା କହିଲେ, ଗୋଟେ 10,000 ଟଙ୍କା ଆଇଛି ରେ, ଆଉ ତାପରେ କେତେ ଟଙ୍କା ଗୋଟେ କହିଲେ ମୁଁ ସେଟା ବୁଝିପାରିଲି। ଆସିକି ବ୍ଲକ ଏଠି ବ୍ୟାଙ୍କରେ ଦେଖିଲା ବେଳକୁ ବହିରେ ପଇସା ନାହିଁ। କେମିତି କୋଉଭଳି ଭାବରେ ଚଞ୍ଚକତା କରି ତହସିଲ ଅଫିସ ଯୋଉ ଏମାନେ ବି ସାଂଘାତିକ ଦୁର୍ନୀତି କରିଛନ୍ତି ମୁଁ ଆପଣଙ୍କୁ କହିବି। ସେଇଥିପାଇଁ କା ଆଜି କି 2 ମାସ ହେଲାଣି ବ୍ରହ୍ମଗିରି ତହସିଲରେ ତହସିଲକେ ଆସୁନାହାନ୍ତି, କାରଣ ଯାହାକୁ ବି ସେମାନେ କହୁଛନ୍ତି ସେମାନେ ଯୋଉ ଦୁର୍ନୀତି ହେଇଛି ବୋଲି ସେମାନେ ଜାଣୁଛନ୍ତି, ତେଣୁ ତାକୁ ସିଏ କିଏ ନବ ତାର ନିଜ ଉପରକୁ, ତେଣୁକରି ତହସିଲଦାର ବି ଆସୁନାହାନ୍ତି ବ୍ରହ୍ମଗିରି ତହସିଲ ଅଫିସକେ। ଆଜ୍ଞା, ଏବେ ନଜର ପକାନ୍ତୁ ଏହି ଲିଷ୍ଟ ଉପରେ। ତହସିଲ ପକ୍ଷରୁ ପ୍ରକାଶ ପାଇଥିବା ଏହି କ୍ଷୟକ୍ଷତି ତାଲିକାରେ 47ତମ ସ୍ଥାନରେ ରହିଛି ଜ୍ୟୋତ୍ସ୍ନା ରାଣୀଙ୍କ ନାମ। ଘର ଭଙ୍ଗା ସମ୍ପୂର୍ଣ୍ଣ ପାଇଁ ସହାୟତା ରାଶି ଅର୍ଥାତ୍ 95,100 ଟଙ୍କା ରହିଛି, ହେଲେ ଏହି ସହାୟତା ରାଶି ଜ୍ୟୋତ୍ସ୍ନା ରାଣୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା ପରିବର୍ତ୍ତେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଠାଯାଇଥିବା ଅଭିଯୋଗ କରିଛନ୍ତି ଜ୍ୟୋତ୍ସ୍ନା ରାଣୀ। ଦୁଇ ଚାରିଥର ଧାଇଁଲି ବ୍ୟାଙ୍କକୁ, ବ୍ୟାଙ୍କ ଧାଇଁଲା ପରେ ସବୁବେଳେ ଦେଖିଲା ପଇସା ଆସିନି, ସେଥିରେ ଆଉ ଥରେ ବ୍ଲକ ଗଲି, ବ୍ଲକ ଗଲା କହିଲା ନାଇଁ ତମର ପଇସା ଯାଇଛି ଏଠି। ମୁଁ ସେଠୁ ନୋଟି ଦୁଇ ଚାରିଥର ଆସିଲି, ଫେଣେ ବ୍ୟାଙ୍କ ଗଲି, ବ୍ୟାଙ୍କ ଗଲା କହିଲା ନାଇଁ ତମ ପଇସା ଆସିନି। ଆସିକି ଫେଣେ ଭାଇ ଏନେ ସବୁ ଯୋଗାଯୋଗ କଲା ବେଳକୁ କ'ଣ ତ ପଇସା ଡେଲି 3-4 ଥର ନଖା ପଇସା ହେଲାଣି, ପଇସା ଆସିନ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ସହାୟତା ଦେବାରେ ପ୍ରଶାସନିକ ବିଫଳତା ଏତିକିରେ ସରିନି। ଇଏ ହେଉଛନ୍ତି ନିମାପଡ଼ାର ଲକ୍ଷ୍ମୀଧର ଭୋଇ, ଜଣେ ଦିବ୍ୟାଙ୍ଗ। ଫନି ବାତ୍ୟା ବେଳେ ଲକ୍ଷ୍ମୀଧରଙ୍କ 3 ବଖରା ଚାଳ ଓ ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 2ଟି କିସ୍ତିରେ ପାଖାପାଖି 95,000 ଟଙ୍କା ଲକ୍ଷ୍ମୀଧରଙ୍କ ପିତା ଶଙ୍କର ଭୋଇଙ୍କୁ ହିତାଧିକାରୀ ହିସାବରେ ପଠାଯାଇଥିଲା, ହେଲେ ବିଡ଼ମ୍ବନା ଟଙ୍କା ପାଇବାର କିଛି ଦିନ ପରେ ଶଙ୍କର ଭୋଇଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏଠି ନିମାପଡ଼ା ତହସିଲଦାରଙ୍କ ବିଚିତ୍ର ନୀତି, ସହାୟତା ରାଶି ଫେରାଇବାକୁ ମୃତ ଶଙ୍କର ଭୋଇଙ୍କୁ କରାଯାଇଛି ନୋଟିସ। ଖାଲି ସେତିକି ନୁହେଁ, ଟଙ୍କା ନ ଫେରାଇଲେ ଆରେଷ୍ଟ କରି ଜେଲ୍କୁ ପଠାଇ ଦେବାକୁ ଦିବ୍ୟାଙ୍ଗ ପୁଅକୁ ଧମକ ଦେଉଛନ୍ତି ତହସିଲଦାର। ଆଜ୍ଞା, ଫନିରେ ତ 3-4 ବଖରା ଭାଙ୍ଗିଗଲା, ତହସିଲଦାର ଆଉ ଆଉ ଆର୍ଇ ଆସି ଘର ଇନକ୍ୱାରି କଲେ, ବାପାଙ୍କ ନାଁରେ 95,000 ଟଙ୍କା ମିଳିଲା। ବାପା ତ ମିଳିବା ଭିତରେ 3 ମାସରେ ବାପା ମରିଗଲେ, ମରିଗଲେ ପରେ ତାଙ୍କ ମୁଁ ସୁଧ ସାଧ କଲି କଲି ତାପରେ ଯିଏ 2021 ତାରିଖରେ 2021ରେ ମୋତେ ନୋଟିସ୍ କରାଗଲା, ମୁଁ ତହସିଲଦାରଙ୍କୁ ଦେଖା କଲି, ମାନେ ପଇସା ମୋତେ ଫେରାନ୍ତୁ। କେଉଁ ପଇସା ଫେରାଇବେ? 95,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଅନ୍ୟ ଆକାଉଣ୍ଟକୁ ପଇସା ପଳେଇ ଯାଇଛି, ମୋତେ ଫେରାନ୍ତୁ। ମୁଁ କହିଲି ସାର୍ ଯେଉଁ ଲୋକଙ୍କୁ ପଠେଇ ଅଛି ସେ ଲୋକ ତ ମରିଗଲେଣି, ମୋତେ କହିଲେ ଯଦି ମରିଯାଇଛି ତାହେଲେ ଗୋଟେ କାମ କରେ ସେ ଆକାଉଣ୍ଟଟା ମୋତେ ଆଣିକି ଦେ। ମୁଁ କହିଲି ସାର୍ ମୁଁ ଆକାଉଣ୍ଟ ମୁଁ କେଉଁଠୁ ଆଣିଦେବି? ଏତେ କହିଲେ ଆର ଏଇ ତହସିଲଦାର କହିଲେ ଯେ ତୁମକୁ ନହେଲେ ଆଇନର ଦଣ୍ଡିତ କରାଯିବ। ଚାରିଥର ଗଲେଣି ମତେ ତହସିଲଦାର ପାଞ୍ଚ ଘଣ୍ଟା 4 ଘଣ୍ଟା ଲେଖେ ତାଙ୍କ ଅଫିସରେ ବସଉଛନ୍ତି। ଆଉ ଯଦି ଟଙ୍କା ନ ଫେରିବୁ ତାହେଲେ ତତେ ଆରେଷ୍ଟ କରିକି ତତେ ଜେଲ୍ ପଠେଇଦେବି। ଏଠି ପ୍ରଶ୍ନ ଉଠୁଛି, ଯଦି ବାତ୍ୟାର 22 ମାସ ପରେ ତହସିଲଦାର ଶଙ୍କରକୁ ଅଯୋଗ୍ୟ ଘୋଷିତ କଲେ ତେବେ ବାତ୍ୟା ସମୟରେ ତଦନ୍ତ କରିଥିବା ପ୍ରଶାସନିକ ଅଧିକାରୀମାନେ କିପରି ତାଙ୍କୁ ଯୋଗ୍ୟ ଘୋଷିତ କରିଥିଲେ? ଯଦି ସେ ଅଯୋଗ୍ୟ ତେବେ ତାଙ୍କ ଆକାଉଣ୍ଟ ନମ୍ବର
ତହସିଲ କାର୍ଯ୍ୟାଳୟକୁ ଆସିଲା କିପରି, ଆଉ ଏହି ଟଙ୍କା ତହସିଲଦାର କାହା ନିର୍ଦ୍ଦେଶରେ ତାଙ୍କ ଆକାଉଣ୍ଟକୁ ପଠାଇଥିଲେ। ଫନି ସହାୟତା ରାଶି ବଣ୍ଟନରେ ଯୋଗ୍ୟ ଅଯୋଗ୍ୟକୁ ନେଇ ଆଜି ବି କାଠଗଡ଼ାରେ ଜିଲ୍ଲା ଓ ବ୍ଲକ ପ୍ରଶାସନ। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ ଗୋପରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।